ଭାଉଜ ବୋଉ ମୁଁ ଆସୁଛି ଭାଇ। ସାନୁ ଆରେ କୁଆଡେ ଯିବୁ ତୁ? କୁଆଡେ? କାହିଁକି ଆଉ ଭାଉଜ ବୋଲିବୁ? ଆରେ ମରିଗଲା ତୋର ସେଇ ଭାଉଜ ବୋଉ, ଯୋଉ ଭାଉଜ ବୋଉ ତତେ ପାଳି ପୋଷି ଏତେ ବଡ କଲା। ତାକୁ ନ ଜଳି ଯେତେବେଳେ ତୁ ବାହା ହେବାକୁ ବସିଲୁଣି, ଆଉ କାହିଁକି ତୁ ଛାଡେ ଭାଉଜ ବୋଉ ବୋଲି ଡାକୁଛୁ? କାହିଁକି ଡାକୁଛୁ? କାହିଁକି ଡାକୁଛୁ? ନାଇଁ ସାନୁ ନାଇଁ। ଭାଉଜ କଣ ହେଇଛି? ବାହାରେ ମେମ୍ ସାହେବ କାର ଭିତରେ ବସଛନ୍ତି, ତମେ ମାନେ ସେଠି ସବୁ ଚୁପ୍ ହେଇ ଛିଡ଼ା ହେଇଛ, କଣ ହେଇଛି? ମଜିଆ ଭାଇ କୋର୍ଟ ମ୍ୟାରେଜ କରି ସାରିଛି। ମଜିଆ ଭାଇ କୋର୍ଟ ମ୍ୟାରେଜ କରିଛି? ଅରେ ରତନା, ସାନୁଟା ଆମର ଘାତକର ଗଳିରେ ସେ କଂସେଇ ହାତରେ ବନ୍ଧା ପଡି ଯାଇଛି ରେ। ସେ ମାଗୁଣୀ ମର୍ଦ୍ଦରାଜର ଝିଅକୁ କୋର୍ଟରେ ବାହା ହେଇଯାଇଛି। ନାଇଁ ମିଛ କଥା। ଏ ଭାଇ, ଆରେ ବଡ ଭାଇ ଯାହା କହୁଛି ସେଇଟା କଣ ସତ? ହଁ ସତ, ଆଉ ଏଇଟା ମଧ୍ୟ ସତ। ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ଆଜିଠୁ ନାଇଁ ସାନୁ ତମ ରାସ୍ତା ଅଲଗା, ମୋ ରାସ୍ତା ଅଲଗା। ଏ ଭାଇ ତୁ ସେମିତି କହନି ରେ ଭାଇ, ତୁ ସେମିତି କହନି। ଆରେ ମୂଳଠାରୁ ଡାଳଟା ଯେତେ ଉପରକୁ ଗଲେ ବି ସିଏ ମୂଳଠାରୁ ଅଲଗା ହେଇଯାଏ ରେ ଭାଇ। ଆରେ ଯୋଉ ଡାଳଟା ଉପରକୁ ଯାଏ ସିଏ ତଳେ କୋଚାଡ଼ି ହେଇ ପଡେ ଭାଇ, କୋଚାଡ଼ି ହେଇ ପଡେ। ସିଏ ମଲା ଡାଳ ପାଲଟି ଯାଏ ରେ ଭାଇ। ଏ ଭାଇ ତୁ କଣ ଏ ଗଛ ଠାରୁ ଅଲଗା ହେଇ ମଲାଟ ପାଲଟି ଯାଆନି ରେ ଭାଇ। ଏ ଭାଇ ତତେ ଏ ରତନାର ନିୟମ। ତମେ ଯେତେ ଯା କହିଲେ ବି ମୁଁ ମୋ ନିଷ୍ପତ୍ତିରୁ ଓହରି ପାରିବିନି। କାହିଁକି ଓହରି ପାରିବୁନି? କାହିଁକି ନା ତମେ ଛୋଟ ଜାତି, ସେମାନେ ବଡ ଜାତି। ତମେ ହରିଜନ, ସେମାନେ ଖଣ୍ଡାୟତ, ଆଉ ସେମାନେ ମାଲିକ ହେଲେ ତମେ ମାନେ ଗୋଟେ ଗୋଟେ କୀଟଟା। ତମମାନଙ୍କ ସହିତ ଯଦି ମୋର କୌଣସି ସମ୍ପର୍କ ରହେ, ଏ ସମାଜ ମୋ ମ୍ୟାରେଜକୁ ସ୍ୱୀକୃତି ଦେବନି। ଆଉ ସାଥିକି ବାହା ନହେଲେ ବି ମୁଁ ବଞ୍ଚି ପାରିବିନି। ଆରେ ସେଥିପାଇଁ ତ କହୁଛି ଆଜିଠାରୁ ତମମାନଙ୍କ ସହିତ ମୋର କୌଣସି ସମ୍ପର୍କ ନାହିଁ। ନାଇଁ ଆଜିଠୁ ଏ ସାନୁ ତମ ପାଇଁ ମରିଗଲା, ଆଉ ତମେ ମାନେ ମୋ ପାଇଁ ମରିଗଲ। ନହେଲେ ବାଡ଼େଇ ବାଡ଼େଇ ତ ଗୋଡ଼ ଦିଟାକୁ ଭାଙ୍ଗି ଦେବି। ଏ ସାନୁ, ଆରେ ପାଟିରେ କହିଲେ ସମ୍ପର୍କଟା କଟିଯାଏ। ତୋର କତ ମୋର କତ ପୁରା ଗୋଟାଏ। ଆରେ ଆମେ ପୁରା ଗୋଟାଏ ମା ପେଟରୁ ଦୁଇ ଜଣ ଯାକ ଜନ୍ମ। ଆରେ କେମିତି କିଏ କାହାକୁ ଭୁଲିଯିବ? ଖାଲି ମିଛରେ ଅଭିନୟ କରିବା ସିନା, କିନ୍ତୁ କେହି କାହାକୁ ଭୁଲି ପାରିବ। ଆରେ ସାନୁ, ମୁଁ ସିନା ତତେ ଛାତିରେ କ୍ଷୀର ଦେଇ ବଡ କରିନି, ହେଲେ ସ୍ନେହ ମମତାରେ ମୁଁ ତ କେବେ ଉଡା କରିନି। ଆରେ କାହିଁକି? କଣ ପାଇଁ ଏ ଯଶୋଦା ମା ଆଖିରେ ଲୁହ ଦଉଛୁ? ଆରେ ମୁଁ ତୋ ପାଖରେ କି ପାପ କରିଛି? ଏ ଭାଇ, ଆରେ ତତେ ଡାକ୍ତର କରିବ ବୋଲି ଏ ବଡ ଭାଇଟା ସାରା ଜୀବନ ଢୋଲ ବଜେଇ ନିଜେ ଢୋଲ ହେଇଗଲା ରେ ଭାଇ। ଆରେ ମୁଁ ମୋ ପାଠ ପଢାରେ ମୁଁ ସେ ମର୍ଦ୍ଦରାଜ ପରିବାରରେ ମୁଣ୍ଡ ବିକିଦେଲି। ଏ ଭାଇ, ଆରେ ତାର ପରିଣାମଟା କଣ ଏଇଆ? ଆରେ ହଟ୍! ଆରେ ସାନୁ, ଆଶା କରିଥିଲି ଭାଇଟା ମୋର ଡାକ ତର
ଦେଖ ରେ ଏ ବିଲୁ ଢଲିଆଟା କେମିତି ଢୋଲ ବଜେଇ ବଜେଇ ତା ଭାଇକୁ ଡାକତର କରି ଆମ ଘରଟା ଡାକ୍ତରଖାନା ହେଇଯିବ ସକାଳୁ ସନ୍ଧ୍ୟା ଲୋକଙ୍କ ଭିଡ଼ ଲାଗିବେ ମୁଁ ମୋ ମଜା ଭାଇ ସାଙ୍ଗରେ ବସି ରୋଗୀ ସେବା କରିବି ଆଉ ମୁଁ ଦାଣ୍ଡ ପିଣ୍ଡାରେ ପକେଇ ବସିଥିବି ଯିଏ ଆସିବ କହିବ ଡାକ ତୋର ବାବୁ କହି ଆଗ ମତେ ମୁଣ୍ଡିଆ ମାରି ଉଡ଼ିଗଲା ପକ୍ଷୀର ଡେଣା ଲାଗିଗଲା ପରେ କାଠି ବସା ମା ଚଢ଼େଇର ପୋକ ଯୋଗାଡ଼ିଆ ଥଣ୍ଟୁକୁ ଭୁଲି ସେ ଖୋଲା ଆକାଶରେ ଉଡ଼ିଗଲା ଗଛର ଯଦି ଡେଣା ପ୍ରଥମେ ସିଏ ସେଇ ପକ୍ଷୀକୁ ଖୋଜିବାକୁ ଯାଇଥାନ୍ତା ଯୋଉ ପକ୍ଷୀ ମାନେ ସଞ୍ଜ ପୂର୍ବରୁ ବର୍ଷାକୁ ନ ଫେରନ୍ତି ହେଲେ ଆଜି ବରାବର ଡେଣା ଲାଗିଲା ହେଲେ ମଣିଷ ବଦଳି ଯିବା ଶୁଣିଥିଲି ହେଲେ ମୋ ସାନୁଟା ଏମିତି ବଦଳି ଯିବ ଏ କଥା ସ୍ୱପ୍ନରେ ବି ଭାବି ନଥିଲେ ତାହେଲେ ମୋ ସାନୁଟା କଣ ଆଉ ଫେରିବନି ଫେରିବ କହନୁ ସାରିଆ ସିଏ ପରା ସବୁଦିନ ଆମ ପାଖରୁ ସମ୍ପର୍କଟାରୁ ଡୋରିଟାକୁ ଛିଣ୍ଡେଇ ଭାଇକୁ ଭାଇ ଚାଲିଗଲା କେମିତି ଯାଉ ଆରେ ଯୋଉ ପକ୍ଷୀଟା ଯିବାର ଥିଲା ଯାଉ ତା କଥା ମନେ ପକେଇ ହୃଦୟକୁ କଷ୍ଟ ସିନା ଦବା ହେଲେ ସେ ପକ୍ଷୀଟା ଆଉ ଫେରିବନି ମୁଁ କେତେ ଆଶା ରଖିଥିଲି ମୋ ତିନି ଭାଇଙ୍କ ହାତରେ ମୁଁ ରାକ୍ଷୀ ବାନ୍ଧିବି ହେଲେ ଆଜି ମୋ ଖୁସି ପାଣି ଫଟକା ପରେ ସବୁ ଫାଟିଗଲା ଆଲୋ ଏ ହୁଣ୍ଡି ଜଣେ ଭାଇ ସିନା ଚାଲିଗଲା ଆମେ ପରା ଦି ଭାଇ ଅଛୁ ତୁ କଣ ଆମ ହାତରେ ରାକ୍ଷୀ ବାନ୍ଧି ଖୁସି ନୁହ ଆଜି ସେଇ ଯୋଉ ଦିନ ମୋ ଗେଲି ଭଉଣୀ ହାତରୁ ରାକ୍ଷୀ ବାନ୍ଧିବାକୁ ସାନୁଟା ଦୌଡ଼ି ଆସୁ କିନ୍ତୁ ଆଜି ସେ ଆମ ମାନଙ୍କ ପାଖରୁ ସବୁଦିନ ପାଇଁ ଯାଉ ସିଏ ତମା କାନ୍ଦିବିନି ହେଲେ ସ୍ନେହ କାନ୍ଦିଲା ଭାଇଟା ଖାଲି ସେ ଉପର ବାଲାକୁ ପଚାରିବ ହେ ଦଇବ କେତେ ଦୁଃଖ ଦଉ କହ ଦଇବ ଜୀବନ सब
सपना बदली जाइछि बसरा किए से दालुहा बाची के तेरे का दाबुता हवाई